ମୁଁ ଦୁଷ୍କର୍ମ କରିନି, ତଥାପି ମୋତେ ଫାଶି ଦିଅ। ଫାଶି କଥା ଶୁଣି ଦୋଷୀର ଦେହ ଥରିଯାଏ, ହେଲେ ସଞ୍ଜୟର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ସଞ୍ଜୟର ଏମିତି କଥା ପଛରେ ରହିଛି ବଡ଼ ରହସ୍ୟ। ଯିଏ ଦୋଷ କରିନି ସିଏ କେମିତି ମାଗିବ ଦଣ୍ଡ, ତାହା ବି ଫାଶୀ ଦଣ୍ଡ। ସଞ୍ଜୟ ଗୋଟି ଗୋଟି କରି ତା ଓକିଲକୁ ଏମିତି ବୁଝାଇ କହିଛି ସେଦିନ କ'ଣ କ'ଣ ହେଇଛି, ଆଉ କହିଛି ମୁଁ ଦୁଷ୍କର୍ମ କରିନି ମୋତେ ବିଶ୍ୱାସ କର। କିନ୍ତୁ ସେପଟେ ସଞ୍ଜୟ ନିଜେ ମାଗିଛି ଫାଶୀ ଦଣ୍ଡ। କାହିଁକି ଦୁଇ ପ୍ରକାର କଥା କହୁଛି ସଞ୍ଜୟ? ତେବେ ସଞ୍ଜୟ ଆଉ କାହାକୁ ବଞ୍ଚାଇବା ପାଇଁ ଏମିତି ବଡ଼ ହୃଦୟ ଦେଖାଉଛି ତାକୁ ନେଇ ମଧ୍ୟ ହେଉଛି ଚର୍ଚ୍ଚା, ନା ନିଜେ ଦୁଷ୍କର୍ମ କରି ଏମିତି କଥା ବଦଳାଇ ସିବିଆଇ ତଦନ୍ତକୁ ବାଟବଣା କରିବାକୁ ଚାହୁଁଛି ସଞ୍ଜୟ? କାରଣ ସଞ୍ଜୟର କଥା ଧୀରେ ଧୀରେ ସମୟ ଅନୁସାରେ ବଦଳିବାରେ ଲାଗିଛି। କାରଣ ସଞ୍ଜୟ ପ୍ରଥମେ ଯେତେବେଳେ ଗିରଫ ହୋଇଥିଲା ସେତେବେଳେ କହୁଥିଲା ମୋତେ ଫାଶୀ ଦଣ୍ଡ ଦେଇଦିଅ, କିନ୍ତୁ ଏବେ କହୁଛି ମୁଁ ଦୁଷ୍କର୍ମ କରିନି, ମୁଁ କେବଳ ଦେଖିଛି ରକ୍ତ ଜୁଡ଼ୁବୁଡ଼ି ହୋଇ ଡାକ୍ତର ମହିଳା ଜଣକ ପଡ଼ିଥିଲେ, ଆଉ ମୁଁ ତାଙ୍କୁ ଦେଖି ଡରିଯାଇ ଶୋଇପଡ଼ିଲି। ଆଉ ଯେତେବେଳେ ପଚରାଗଲା ଯେ ପୋଲିସକୁ ଖବର କାହିଁକି ଦେଲନି ଯଦି ତୁମେ ଦେଖିଲ, ତ ସଞ୍ଜୟ କହିଲା ମୁଁ ଏତେ ଡରି ଯାଇଥିଲି ଯେ କାହାକୁ ଖବର ଦେବାକୁ ଭୟ ଲାଗୁଥିଲା। ତେବେ ସଞ୍ଜୟ ହେଉଛି ଜଣେ ସିଭିକ୍ ଭଲିଣ୍ଟର, ପୋଲିସ ନ ହୋଇ ମଧ୍ୟ ପୋଲିସ ପରି ଡ୍ୟୁଟି କରୁଥିଲା, ଆଉ ସିଭିକ୍ ଭଲିଣ୍ଟର ହୋଇ କେମିତି ଏତେ ଡରୁଥିଲା? ନା ସଞ୍ଜୟ ପୁଣି ଥରେ କଥାକୁ ଗୋଲ ଗୋଲ କରି ବୁଲାଉଛି ତାକୁ ନେଇ ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଅନେକ ପର୍ଯ୍ୟାୟରେ ସଞ୍ଜୟ ଦୋଷୀ ସାବ୍ୟସ୍ତ ହୋଇସାରିଛି, ଅନେକ ପ୍ରମାଣ ବି ମିଳିସାରିଛି, ତଥାପି ସଞ୍ଜୟ ଏମିତି କଥାକୁ ଗୋଲ ଗୋଲ କରି ବୁଲାଉଛି। ଆଉ ତଳଦିନେ କହିଥିଲା ମୋତେ ଫାଶୀ ଦେଇଦିଅ, ଏବେ କହୁଛି ମୁଁ ଦୁଷ୍କର୍ମ କରିନି। ତେବେ ଯେମିତିକି ଆଗରୁ ଚର୍ଚ୍ଚା ହେଉଥିଲା ଯେ ସଞ୍ଜୟର ପ୍ରିନ୍ସିପାଲ ସହିତ ଭଲ ସମ୍ପର୍କ ରହିଛି, ଯେଉଁ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି, ଆଉ ସିବିଆଇ ବାରମ୍ବାର ତାଙ୍କୁ ଜେରା କରୁଛି ଆଉ କଥା କାଢ଼ୁଛି। କାରଣ କୋଲକାତାର ଆର୍ଜିକର ମେଡିକାଲରେ ପ୍ରିନ୍ସିପାଲଙ୍କର ଏତେ ବଡ଼ ଭୂମିକା ରହିଥିଲା ଯାହାକୁ ନେଇ ସବୁବେଳେ କଥା ଉଠୁଥିଲା। ପ୍ରିନ୍ସିପାଲଙ୍କର ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ରହିଥିଲା, ଆଉ ସେହି ସମ୍ପର୍କ ଦେଖି ସଞ୍ଜୟ ଯେତେବେଳେ ସେହି ମେଡିକାଲରେ ଡ୍ୟୁଟି କରୁଥିଲା ପ୍ରଥମେ ପ୍ରିନ୍ସିପାଲଙ୍କର ନିକଟତର ହୋଇଥିଲା। ଆଉ କୁହାଯାଉଥିଲା ମଝିରେ ଯେ ସଞ୍ଜୟକୁ ବଞ୍ଚାଇବା ପାଇଁ କୁଆଡ଼େ ପ୍ରିନ୍ସିପାଲ ମଧ୍ୟ ଚେଷ୍ଟା କରୁଛନ୍ତି। ତେ ପ୍ରକୃତରେ ଏ ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାରେ କାହାର କାହାର ହାତ ଅଛି, ଏ ଘଟଣା କେତେ ଭିତରକୁ ଲମ୍ବିଛି ତାକୁ ନେଇ ମଧ୍ୟ ଚାଲିଛି ଖୋଳତାଡ଼। ଯେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣାରେ ଆଉ କ'ଣ କ'ଣ ମୋଡ଼ ଆସୁଛି, ଆଉ କେମିତି ବାହାରୁଛି ସତ, ଆଉ ତା ସହିତ କେମିତି ମିଳୁଛି ମୃତ ମହିଳା ଡାକ୍ତରଙ୍କ ଆତ୍ମାକୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।